ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ବୁଲିଯିବା କିଛି ନିଆରା ଦୁନିଆକୁ, ଚାର୍ଲି ଚାପ୍ଲିନ୍ଙ୍କ ଦୁନିଆକୁ। ଚାର୍ଲି ଚାପ୍ଲିନ୍ ଏତେ ଫେମସ୍ ଥିଲେ ଯେ ତାଙ୍କ ନାଁରେ ସୋସ୍ ହେଉଥିଲା, ଯେମିତିକି କମ୍ପିଟିସନ୍ ହେଉଥିଲା ଗୋଟେ ଜାଗାରେ ଯେ କିଏ ଚାର୍ଲି ଚାପ୍ଲିନ୍ଙ୍କ ଭଳିଆ ଡ୍ରେସ୍ ପିନ୍ଧିକି ଚାର୍ଲି ଚାପ୍ଲିନ୍ଙ୍କୁ ଆକ୍ଟିଂ କରିବ। ତ ଏହା ଦେଖିସାରିଲା ପରେ ସ୍ୱୟଂ ଚାର୍ଲି ଚାପ୍ଲିନ୍ ଯେତେବେଳେ ଏହା ଦେଖିଲେ, ସେ କୌତୂହଳବଶତଃ ନିଜର ଗେଟଅପ୍ ସହିତ ଯାଇକି ବସିଗଲେ ସେଇ ଚାର୍ଲି ଚାପ୍ଲିନ୍ ପ୍ରତିଯୋଗୀମାନଙ୍କ ସହିତ। ଯେତେବେଳେ ଆକ୍ଟିଂ ସମସ୍ତଙ୍କର ହେଲା, ରେଜଲ୍ଟ ବାହାରିଲା ବେଳେ ପ୍ରଥମେ ହେଲେ ଆଉ ଜଣେ ଯିଏ ଚାର୍ଲି ଚାପ୍ଲିନ୍ ନଥିଲେ, ଦ୍ୱିତୀୟ ହେଲେ ନିଜେ ଚାର୍ଲି ଚାପ୍ଲିନ୍, ଏବଂ ତୃତୀୟ ଆଉ ଜଣେ ହୋଇଥିଲେ। ତ ଏଇଥିରୁ ଜଣାପଡ଼ୁଛି ଯେ ତାଙ୍କର ଶିଷ୍ୟ ଯିଏ ଯିଏ ତାଙ୍କୁ ଦେଖି ଦେଖି ଶିଖିଥିଲା, ସିଏ ବି ଚାର୍ଲି ଚାପ୍ଲିନ୍ଙ୍କୁ ଅଧିକ ବଡ଼ ହୋଇଗଲା। ତେଣୁ କୁହାଯାଏ ଯେ ଗୋଟେ ଗୁରୁ ସବୁଠାରେ ଜିତିବା ପାଇଁ ଚାହେଁ, କେବଳ ତା'ର ଶିଷ୍ୟଠାରେ ହାରିବା ପାଇଁ ଚାହେଁ। ଏଇ ସୁନ୍ଦର ମନ୍ତବ୍ୟ ତାପରେ ଅଛି। ଚାର୍ଲି ଚାପ୍ଲିନ୍ କହିଥିଲେ, ନଥିଙ୍ଗ ଇଜ୍ ପର୍ମାନେଣ୍ଟ ଇନ୍ ଲାଇଫ୍, ନଟ୍ ଇଭିନ୍ ଆୱାର୍ ଟ୍ରାଭେଲ୍ସ। ଯେଉଁଭଳି ସୁଖ ଆମର ଚିରସ୍ଥାୟୀ ନୁହେଁ, ଆମର ଦୁଃଖ ମଧ୍ୟ ଚିରସ୍ଥାୟୀ ନୁହେଁ, ଦିନେ ନା ଦିନେ ଯିବ। ଆଉ ଗୋଟେ କଥା କହିଥିଲେ, ମୁଁ ବର୍ଷାରେ କାନ୍ଦିବାକୁ ଚାହେଁ, କାରଣ ବର୍ଷା ପାଣି ମୋର ଲୁହ ବର୍ଷା ପାଣିକୁ ଭିଜିଯିବ ଆଉ ଜଣାପଡ଼ିବନି। ଥ୍ୟାଙ୍କ ୟୁ ସେୟାର୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍ ପ୍ଲିଜ୍। ଚାର୍ଲି ଚାପ୍ଲିନ୍ଙ୍କୁ ଦେଖିଲେ ମୁଁ ସତରେ ଭାବପ୍ରବଣ ହୋଇଯାଏ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।